ଏ ବୈଚିତ୍ରମୟ ପୃଥିବୀରେ ନାନା ଘଟଣା ପ୍ରବାହରେ ସମୟେ ସମୟେ ବିସ୍ମିତ ହେବାକୁ ହୁଏ। ରକ୍ତଗତ ସମ୍ପର୍କର ଆକର୍ଷଣୀ ଫିକା ପଡିଯାଉଥିବା ସ୍ଥଳେ ଏଇ ଦେଖୁନାହାନ୍ତି ପକ୍ଷୀ ଜଗତରେ କେମିତି ଅପୂର୍ବ ବନ୍ଧୁତାର ନିଦର୍ଶନ। ଖାଦ୍ୟ ଆଉ ଖାଦକ ମଧ୍ୟରେ କି ଅଦ୍ଭୁତ ଆନ୍ତରିକତାର ସହଭାଗିତା। ସନ୍ତରଣ କୁଣ୍ଡରେ ନିଜ ଖାଦ୍ୟକୁ ବନହଂସୀ ଅଯାଚିତ ଭାବରେ ବାଣ୍ଟି ଦେଉଛି କୁନି କୁନି ମାଛମାନଙ୍କ ମଧ୍ୟରେ। ଅକୁଣ୍ଠିତ ଚିତ୍ତରେ ଅବିରାମ ଗତିରେ ଏ ପ୍ରକ୍ରିୟା ଚାଲିଛି। ଅନ୍ୟ ଏକ ଚମତ୍କାର ଘଟଣାକ୍ରମରେ ଅନ୍ୟ ପ୍ରଜାତିର କୁନି ବୁଲବୁଲଟିଏ ଏକ ବିରାଟକାୟ ରୋଗଗ୍ରସ୍ତ ହକ୍ ପକ୍ଷୀଟିକୁ ନିରବଚ୍ଛିନ୍ନ ଭାବରେ ଆହାର ଯୋଗାଇ ତାକୁ ଆସନ୍ନ ବିପଦରୁ ରକ୍ଷା କରି ତ୍ରାଣକର୍ତ୍ତା ସାଜିଛି। ନା ଅଛି ତାର ଅନୁଶୋଚନା, ନା ଅଛି ତାର ଅବସାଦ, ବରଂ ସେଥିରୁ ସେ ଅପାର ଆନନ୍ଦ ଲାଭ କରୁଛି। ଆଉ ଅତିକାୟ ହକ୍ ପକ୍ଷୀଟି କୃତଜ୍ଞତାରେ ଯେମିତି କୃତ୍ୟକୃତ୍ୟ ହୋଇଯାଉଛି। ପକ୍ଷୀମାନଙ୍କର ଏହି ପ୍ରକାର ଆଚରଣ ସତରେ ଏ ସ୍ୱାର୍ଥନ୍ୱେଷୀ ମଣିଷ ସମାଜ ପାଇଁ ଉଦାହରଣ ସୃଷ୍ଟି କରିଛି। ଏଇ ତ ସତର୍କ ଟିଭିର ଇଏ ଚମତ୍କାରିତା।